ଠାରୁ ଝାଡୁ ବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱରର ସମସ୍ତ ଯଦି କହିବା ପାଖାପାଖି 53 ୱାର୍ଡରୁ ଉର୍ଦ୍ଧ ୱାର୍ଡରେ ବର୍ତ୍ତମାନ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ମଧ୍ୟ ସେମାନେ ମେୟରଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଯାଇକି ମଧ୍ୟ ସେମାନେ ଦାବିପତ୍ର ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖୁଛେ ଯେହେତୁ ତାଙ୍କ ଦାବି ପୂରଣ ହୋଇନାହିଁ, ସେମାନେ ପୁଣି ଆଜି ମଧ୍ୟ ଝାଡୁବନ୍ଦ ଆନ୍ଦୋଳନରେ ବସିଛନ୍ତି। ଇଏ ହେଉଛି ରାଜମହଲର ଚିତ୍ର, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି। ଯଦି କହିବା ଭୁବନେଶ୍ୱରର ପ୍ରତ୍ୟେକଟି ୱାର୍ଡରେ ବର୍ତ୍ତମାନ ଅଳିଆ ଗଦା ଗଦା ଅଳିଆ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ଅଳିଆ ସଫା ହେଇନି। କାରଣ ଭୁବନେଶ୍ୱର ଏମିତି ଏକ ସ୍ଥାନ ଯେଉଁଠିକି ନିତିଦିନ ହଜାର ହଜାର ଲୋକଙ୍କର ଯିବା ଆସିବା ସ୍ଥାନ, ଆଉ ପ୍ରତ୍ୟେକଟି କାମରେ ଲୋକମାନେ ଭୁବନେଶ୍ୱରକୁ ଆସିଥାନ୍ତି। ଯଦି ଆପଣ ବସ୍ ଷ୍ଟାଣ୍ଡ କଥା କହିବେ ବା ମାର୍କେଟ ବିଲ୍ଡିଂ କଥା କହିବେ ବା କ୍ୟାପିଟାଲ ହସ୍ପିଟାଲ କଥା କହିବେ, ସମସ୍ତ ଅଞ୍ଚଳରେ ଅଳିଆ ପଡ଼ି ରହିଛି ଏବଂ ଯଦି କହିବା ତାଙ୍କ ଦାବି ଯେହେତୁ ରହିଛି, ତାଙ୍କ ଦାବି ମଧ୍ୟ ପୂରଣ ହେଇନି ଗୋଟେ ପଟେ, ଅନ୍ୟପଟେ ଅଳିଆ ପଡ଼ିଛି। କିଛି ପ୍ରତିକ୍ରିୟା ନେବା ମାଉସୀ, କେତେ ବର୍ଷ ହେଲାଣି ଆପଣ କାମ କଲେଣି, ଆଉ ଦାବି କ'ଣ ଅଛି ଯେ ଆପଣଙ୍କ ଦାବି? ମୁଁ ଏବେ ନୂଆ ରହିଛି, ମୁଁ କେଉଁଠି 23 ବର୍ଷ ହେଲାଣି। ଅନ୍ୟ ଭାବରେ ଅଲଗା ଜାଗାରେ ଅଲଗା ଲୋକଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। ଭାଇ, କେତେ ଦିନ ହେଲାଣି ଆପଣ ଏଠି କାମ କଲେଣି, ଆଉ ଦାବି କ'ଣ ରହିଛି? ଆପଣ କମଳାକାନ୍ତପୁର ଚିତ୍ର ଦେଖିପାରୁଥିବେ, ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଆନ୍ଦୋଳନରେ ଅଛନ୍ତି, ଏବଂ ପୁରା ରାଜମହଲ ଚିତ୍ର ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ସଫେଇ କର୍ମଚାରୀମାନେ ଅଛନ୍ତି ଏବଂ ତାଙ୍କ ଦାବି ନେଇ ସେମାନେ ଆସୁଛନ୍ତି, କିନ୍ତୁ ତାଙ୍କ ଦାବି ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କେହି ଶୁଣୁନାହାନ୍ତି, ଯାହାଫଳରେ କି ସେମାନେ ନିଜ ଦାବିରେ ଆସୁଛନ୍ତି। ମାଉସୀ, କେତେ ଦିନ ହେଲାଣି ଆପଣ କାମ କଲେଣି, ଆଉ କାମ କରିବାର ହେଲାଣି 20-30 ବର୍ଷ ଖଣ୍ଡେ ହେଲାଣି, ଯାହା ହଉ କିଛି ଆଜ୍ଞା କରୁନାହାନ୍ତି, ଯାହା ଆମ କଥା ବୁଝୁନାହାନ୍ତି। କରୁଣାକୁ କ'ଣ ଆଜ୍ଞା ଆମେ କରୁଥିଲୁ ନା ନାହିଁ ଆଜ୍ଞା, ଆମ କଥା ବୁଝିବାନି, ଗରିବ ଲୋକ ଆମେ ଖଟି ଖଟି ମରୁଛୁ, ପରିବାର ଧରିକି ଭଡ଼ା ଘର ଦେଇକି ଆମେ ଆଜ୍ଞା ପିଲାକୁ ପାଠ ପଢ଼ାଇ ପାରିବୁ କି ଖାଇ ଖାଇବୁ ରହିପାରିବୁ, ରୋଗ ବର ଭଲ ମନ୍ଦ ଦେଖିପାରିବୁ ଆଜ୍ଞା? ଆମ କଥା ଦୁଃଖ ହଉନୁ, ଆମେ ଗରିବ ଲୋକ ଆମେ ବି ବୁଝୁନାହାନ୍ତି। ଆମର 64, 65, 66 ୱାର୍ଡରେ ପୁରା ସମ୍ପୂର୍ଣ୍ଣ ଅଳିଆ ପଡ଼ିଛି, ଆମେ ଫଟୋ ଫଟୋ ଉଠେଇକି ବି ଛାଡ଼ିକି ଆଇଛୁ। ଆଜି କାଲି ବନ୍ଦ ହେଇଛି, ଆଜି ବନ୍ଦ ହେଇଛି, ଆଗାମୀ ବି 2-3 ଦିନରେ ବନ୍ଦ ରହିବ। ଯେତେ ଯାଏଁ ସରକାର ଆମ ଦୁଇଟା କଥା ନ ମାନିଛି ସେତେ ଯାଏଁ କାମ ବନ୍ଦ ରହିବ। ଗୋଟେ ହେଲା ଅଳିଆ ବନ୍ଦ କରିବା ବାଛିବା, ଆଉ ଗୋଟେ ଦରମା 15,000 କରିବା। ଯଦି ସମସ୍ତଙ୍କର ଦରମା ବଢ଼ିଲାଣି ତାହେଲେ ଆମେ କ'ଣ ଖଟୁନୁ? ଆମର ଦରମା ବଢ଼ିବା କ'ଣ ଯୋଗ୍ୟତା ନାହିଁ? ଅଙ୍ଗନବାଡ଼ି ଦିଦିଙ୍କର ବଢ଼ିଲାଣି, ସମସ୍ତଙ୍କର ବଢ଼ିଲାଣି, ଆମେ ତ ଏତେ ଅଳିଆ ପତ୍ର ସଫା କରୁଛୁ ନା, ରାସ୍ତାଘାଟ ଏତେ ପରିଷ୍କାର କରୁଛୁ, ଆଜି ଆମେ ପରିଷ୍କାର କରିବାରୁ ସେ ଗାଡ଼ି ମଟରରେ ବୁଲୁଛନ୍ତି। ଆଉ ଆମେ ଯଦି ପରିଷ୍କାର ନ କରନ୍ତୁ ଆସି କ'ଣ ଗାଡ଼ି ମଟରରେ ବୁଲିବେ? ସେଥିପାଇଁ ଆମେ ସମସ୍ତେ ମିଶିକି ଆଜି କାମ ବନ୍ଦ କରିଛୁ। ଦୁଇ ଦିନ ହେଲା ବନ୍ଦ କଲୁ, ଏଇଥିପାଇଁ ବନ୍ଦ କରୁଛୁ କି ଆମ ସଫେଇ କର୍ମଚାରୀମାନଙ୍କୁ ସେମାନେ କ'ଣ କହୁଛନ୍ତି, ଅଳିଆ ପଛିଆ କହୁଛନ୍ତି, ଏକରେ ଆମର ଦରମାକୁ ପେଟ ପୋଷଉନି। ଆମେ କହୁଛୁ ଯେ ଆମକୁ 15,000 ଦରମା ଦିଅନ୍ତୁ, ଅଳିଆ ପଛା ବନ୍ଦ କରନ୍ତୁ, ହେଲେ ସମସ୍ତଙ୍କର ବଢ଼ୁଛି, ଆମର କାହିଁକି ବଢ଼ିବନି? ଆମେ ତ କେତେ ଅଳିଆ ଆବର୍ଜନା ଅସନା ମସନା କାମ କରୁଛୁ, ଆମର କାହିଁକି ବଢ଼ିବନି? ଆମର ଏଇଟା ଦାବି ଯେ ଆମର 15,000 ଦରମା ହଉ, ଅଳିଆ ପଛା ବନ୍ଦ ହଉ, ଏଇଥିରେ ଆମର ଆମର ଅଭିଯୋଗ ଏତିକି ଆଜ୍ଞା। ନା, ଆମର ଚଳିବ, ପିଲା ଛୁଆ ପାଠପଢା ଘର ଭଡ଼ା ଆମର କ'ଣ, ଆମର ହଜବେଣ୍ଡ କେହି ନାହାନ୍ତି, ଆମେ ପିଲା ଛୁଆ ଧରିକି ତ ପୁଣି ବାହାରେ ପଡ଼ିଛୁ ନା, ଘର ଭଡ଼ା ଦେବୁ, ଖାଇବା ପିଇବା କରିବୁ, ପିଲାଙ୍କର ପାଠପଢା ଭଲ ମନ୍ଦ ତାଙ୍କ ଭବିଷ୍ୟତ ଅଛି, ଆମର ବି ଭବିଷ୍ୟତ ଅଛି, ଆମର କ'ଣ କେହି ତ ଅଛନ୍ତି ଆମକୁ ପୋଷିବା ପାଇଁକା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।